ଲୋଭ ହେଉଛି ସେ ମୋର ପୁଅ ହୋଇଥାନ୍ତା କି? ସତରେ ତା'ର ରାଜପୁତ୍ର ହୋଇ ଜନ୍ମ ହେବାର ଥିଲା। ରାଧା ଉତ୍ତର ଦେଇଥିଲେ, ସେ ଯେ ଆମର ପୁତ୍ର ନୁହଁ, ଏ କଥା ସେ ବଡ଼ ହୋଇଯିବା ସଙ୍ଗେ ସଙ୍ଗେ ସମସ୍ତେ ତା'ର ରୂପ ସୌନ୍ଦର୍ଯ୍ୟ ଦେଖି ଆଜିକାଲି ସନ୍ଦେହ କରିବା ଲାଗି ଆରମ୍ଭ କଲେଣି। ତୁମକୁ ସତ୍ୟ ଗୋପନ କରି ଲାଭ କ'ଣ? ସେ ପ୍ରକୃତରେ ଆମର ପୁଅ ନୁହଁ। କେଉଁ ଅଭାଗିନୀ ଜନନୀ ଜନ୍ମ ପରେ ପରେ ତାକୁ ମାଟି ମଞ୍ଜୁସାରେ ଭରି ଯମୁନା ସ୍ରୋତରେ ଭସାଇ ଦେଇଥିଲା। ସ୍ନାନ ସମୟରେ ମୁଁ ତାକୁ ପାଇ ଈଶ୍ୱରଙ୍କ ଦାନ ମନେ କରି ପାଳିଛି। ଜନ୍ମ ସମୟରୁ ସେହି ମୁହୂର୍ତ୍ତ ଅମୃତ କବଚ କୁଣ୍ଡଳ ତା'ଠାରେ ଥିଲା, ଆଜି ପର୍ଯ୍ୟନ୍ତ ଅଛି। ତାପରେ କୁନ୍ତୀ କହିଲେ, ହାୟ, ସେ ନିଷ୍ଠୁରା ଜନନୀ ଉପରେ ବଜ୍ରପାତ ନ ହେଲା କାହିଁକି? କୋମଳ ହୃଦୟା ସୋମବଂଶର ବଧୂ କୁନ୍ତୀ ସେଦିନ ସେହି ପାଷାଣ ଜନନୀକୁ ଅଭିସମ୍ପାତ ଦେଇ ରୋଦନ କରିବାକୁ ଲାଗିଥିଲେ। କର୍ଣ୍ଣ ଫେରି ଆସିଥିଲେ ନିଜ କକ୍ଷକୁ। 12 ବର୍ଷ ବୟସ୍କ କିଶୋର କର୍ଣ୍ଣଙ୍କର ଜୀବନର ବିଷାଦମୟ ଅଧ୍ୟାୟର ଆରମ୍ଭ ସେହି ଦିନଠାରୁ। ତା ପରଠାରୁ ସେ ମନେ ମନେ ଖୋଜୁଛନ୍ତି ନିଜର ପିତୃ ପରିଚୟ, ଅଥଚ ନିଜ ହୃଦୟର ଦୁଃଖ ପିତାମାତାଙ୍କୁ ଜଣାଇବାକୁ ଦେଇନାହାନ୍ତି। ସେମାନଙ୍କର ସୁଖକୁ ଛିନ୍ନ କରିବାର ଅଧିକାର ତାଙ୍କୁ ନାହିଁ। ସେଦିନ ଯମୁନା ସ୍ରୋତକୁ ତାଙ୍କୁ ଉଦ୍ଧାର କରି ଆଶ୍ରୟ ନ ନେଇଥିଲେ ସେ ମୃତ୍ୟୁ ଲଭିଥାନ୍ତେ। ଦୁର୍ଲଭ ମଣିଷ ଜନ୍ମର ଅନୁଭୂତି ତାଙ୍କର ହୋଇନଥାନ୍ତା। ତେଣୁ ସେ ପ୍ରତି ପଦେ ପଦେ ପିତାମାତାଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିଆସିଛନ୍ତି ଏବଂ ନିଜ ଦୁଃଖରେ ନିଜେ ଜଳିଛନ୍ତି। ବେଳେବେଳେ ଭାବିଛନ୍ତି ସେ ସତରେ ରାଜପୁତ୍ର ହୋଇନଥିବେ କାହିଁକି? ମାତା କୁନ୍ତୀ ତାଙ୍କୁ ଦେଖିବା ମାତ୍ରେ ତାହା ହିଁ ତ କହିଥିଲେ। ସେ ମନେ ମନେ ସେହି ନିଷ୍ଠୁରା ଜନନୀକୁ ଅଜସ୍ର ଭର୍ତ୍ସନା କରିଥିଲେ। ଆଜି ମଧ୍ୟ ସେ ଖୋଜୁଛନ୍ତି ତାଙ୍କର ସେହି ପାଷାଣ ହୃଦୟ ଜନନୀକୁ। ଭୀମର କଥା ହୃଦୟର ସୂକ୍ଷ୍ମତର ଅଂଶକୁ ଆଘାତ କରିଛି, ରକ୍ତାକ୍ତ କରିଛି। ବାହାରେ ମା ରାଧାଙ୍କର କଣ୍ଠସ୍ୱର ଶୁଭିଲା, ବାପା କର୍ଣ୍ଣ, ତୋତେ ଅଭିନନ୍ଦନ ଜଣାଇବା ପାଇଁ ମାତା କୁନ୍ତୀ ନିଜେ ଏଠିକି ଆସିଛନ୍ତି।